मत समस्त नमस्कार। तो डेरी नगर देखो मुझे जल्दी वेरी इंटरेस्टिंग भिडियो अच्छे कौन स्पेशल अच्छी बड़ बंगा को जाइए खावापी तो कौन मैंने मोर फेवरेट तरकारी होता तो डाकि चल देख फुल भिड देख एंजय कर मैगी खाइबा कहला मैगी हूँ किए आम कहला मैडम दहबरा खाई बोल जा दहबरा आने खाई कल लगुच दहबरा खाइब कंडी आम खाइबी हाथ बस गोल गोल दहबरा खाऊ दिन जगह मोर सफल तक कंडी खाई चढ़ू मैगी कर खाई गोटे खाई आचिम दहबरा खाई दिन जगह सांग खाऊ मुझे खुआई दी गाँव मुझे निजे खाई खाऊ निजे बस खाई दे तू जो मुझे खाई झेक दे तार खाऊ थ बस दिन जगह खाई दे हौ आस्ते खा मुझे पकड़े आज तरक रही मत बहुत भल पाए तरकार बड़ करी कल कहला गरम पा कर रमानी शजा छुई भजा पिता शाग मोर तो सब साधा खाऊनि नुह मैंने बारि पिज आर पिज बड़ जो ये मुझे बारि पिज ना अणपा बो पक खाए बड़ बोध मैं बोल खुआ तू कौन लगुच गारा को सीधा कर लेखे सीधा कर लेखे तल तल लगे लगे एड छाड़ छाड़ लगे एड सीधा लाइन में जा लेखे तो गला कर लगे हाँ लेखे लगे छोटिया टे कर एड़ा कहीं लंबा हो कंडे तू लगे हाँ छोटिया टे हाँ लेख चलु टी लेखे इटा कहीं बड़ा चिकेन सब बढ़िया टेस्ट दे चुम्बिक दे टी चिकेन कसा खाए हाँ देखिए चिकेन तो चिल्ली चिकेन तो पूरा चिकेन रांधुची आ पा मैंने तो पिला बहुत चिंटू समस्त कसा चिकेन खाई बाकी तो झोल कर भाजुची बढ़िया शाग से शाग मत बहुत भल पाती कहती सुनिया फुट शाग
ଆମେ କ'ଣ ଫୁଟ ଶାଗ ରଖ, ସମସ୍ତେ କହନ୍ତି ଶୁଣୁଛୁନା ଶାଗ ପୁରା ଫୁଟିକି ଥିବ, ସବୁ ଥିବ ତ ବଢ଼ିଆ, ପୁରା ଫ୍ରେଶ୍ ଅଛି, ଗରମ ଗରମ ବଢ଼ିଆ ଲାଗିବ। ଦେଖିପାରି ଭୂତ ଶାଗ ପୁରା ଗ୍ରିଲ୍ ଅଛି, ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଲାଗିବ। ଖାଲି ପିତା ଶାଗ ଶାଗ ଭଜା ଚିକେନ ଗୋଟେ ପିତା ଶାଗ ନୂଆ ଷ୍ଟାଇଲ ବୋଉ ଏମିତି ଭାଜୁଛି, ଆଗ ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲା କ'ଣ, ତାପରେ ବାଇଗଣ ପକେଇଲି, ବାଇଗଣ ଭାଜି ହେଉଛି, ଆଉ ଟମାଟୋ ପକେଇଦେଲି, ଆଉ ଟିକେ ସ୍ଲୋ କରିଦେବା, ଟିକେ ଲୁଣ ଛିଞ୍ଚି ଦେବା, ତାପରେ ହେଇଗଲି ପଳଉଥିବି ଚିକେନ ଶାଗ ଖାଉଛନ୍ତି। କ'ଣ ହେଇଛି ମା ଶାଗ ଫୁଟ ଶାଗ ଆମର ଗୋଟେ ହାଇଦ୍ରାବାଦ ଯେଉଁ ଛୁଆ ଅଛି ନୁହଁ ଆମର, ହେଇଥିଲା ହଉଥିଲା ଫୁଟ ଶାଗ, ତୁ ଖାଉଥିଲୁ ଆଗରୁ ଯା କରି, ହଉ ହଉ ଖାଇଦିଅ ଖାଇଦିଅ ବସି ଖାଇଦିଅ, ତ ଖାଉଛି ନଡ଼ିଆ ଆସିଛି ଘରକୁ ବୋଇଲେ ପୁରା ଖାଇବ, ମୁଁ ତ ଗୋଟେ ଖାଉଛି, ମୁଁ ତ ଗୋଟେ ଖାଉଛି, କ'ଣ ଭାଇ ଆମର ଚକବାର ଖାଇବ, ଚକବାର ଥୋଇ ହେଇଯାଇଛି ଖାଇଦେବ ସେ ପିତା ଶାଗ ହେଇଗଲାଣି। ଚାଲ ଯାଇ ଦେଖିବାରେ ଆପଣ ଭାତ କ'ଣ ଏତିକି ଯାଇକି, ମୁଁ ସକାଳେ ଭାତ ଖାଇଥିଲି, ମୁଁ ଡବଲ ଭାତ ଖାଏନି, ଖାଲି ଶାଗ ଲାଗି ଆଣିଲି, ଖାଲି ଶାଗ ଗୁଡ଼ା କ'ଣ ଖାଇବି, ତ ମୁଠାଟେ ଭାତ ଆଉ ଏଇ ତ ପୋଟ ଶାଗ, ଇଏ ହେଉଛି ଯେଉଁ ପିତା ଶାଗ, ଆମ୍ବ ଆମ୍ବ ଖଟା, ଆହୁରି ଆଳୁ ହେରିକା ବଗର, ମୁଁ କହିଲି ମୁଁ ତ ଭାତ ଖାଇବିନି, ଆଉ ନେଇ କ'ଣ କରିବି, ଖାଲି ଶାଗ ଖାଲି କ'ଣ ଖାଇବି ବୋଲି ଭାତ ମୁଠାଟେ ଆଣିଛି, ତ ଚାଲ ଖାଇଦେବା। ଆମର ଭାତ ଚିକେନ ଆଉ ଶାଗ ଭଜା ଖାଉଛନ୍ତି। ମାମା କ'ଣ ହେଇଛି ଚିକେନଟା, ମାମୁଁ ବନେଇଛନ୍ତି ତ ମାମୁଁ ସେ ବେଚି ଦେଉଛୁ କ'ଣ, କିନ୍ତୁ ଆମର ରାଗ କମ୍ କରିଛି ହେଲେକି ନାନା, ସେ ନାନା ଆଗର ଆଗ ପାଗଳ ପଛ ଖାଇଦେବା, ପୂଜା କରିଥିଲେ ବହୁତ ଗାଁ ଗୁପଚୁପ ହେଇଥିଲା, କ'ଣ କଣ୍ଢେଇକି ଦେଇଥିଲା କିଣିକି, ସେ ତାର ତ ଖାଲି ଖାଇଲା, କେଚି କ'ଣ ଏଠି ଠିଆ ହେଇ ଖାଇଥିଲା, ତାପରେ ଚିଣ୍ଟୁ ଖାଇଦେଇକି ଗଲାଣି, ଏବେ ରଖିଥିଲା ଘରେ ତାର ଚାଲ ଏବେ ଖାଇଦେବେ ଗୁପଚୁପ। କ'ଣ ହେଇଛି ବା ଭଲ ଅଛି, ସେ ପାଠ ବୁଲେଇ ପାରୁଛି।
ପାଉଡ଼ିଟା ମୁଁ ଖାଇଥିଲି ଗୋଟେ ଆଣୁ ଆଣୁ ଯା ଦେ ମୁଁ ଛଡ଼େଇ ଦେବି ଏଟା ପଖାଳ ଭାତ ଆଳୁ ଭଜା ଖାଉଛି ପେଚି ମାମ ରୁଟି ଆଳୁ ଖାଉଛି ମୋତେ ନମସ୍କାର ଆପଣ କାମ ବୋଲେ ଚାଲ ସ୍ୱାଗତ ମୋତେ ବହୁତ ଭଲ ଲାଗୁଛି ଆପଣମାନେ ବହୁତ ଭଲ ଲାଗିଥିବେ ମୁଁ ଆଶା କରୁଛି ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରେ ଯାଇକି ଆଜି ତ କରୁଛି ବଜାର ବା ତ ଦେଖିବା ଆଜି ନା ମୋର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି ଯାଇକି ତ ଆଉ 18 ଦିନ ହେଲା ବଜାର ହାତ ଆମେ ହାଇଦ୍ରାବାଦ ରିଟର୍ନ କରିବୁ ଚାଲ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି ତ ବୁଝାବୁଝି ତ ସରିଯାଇଛି ପିଲାମାନେ ତ ସବୁ କଣ୍ଢେଇବା କହିଲା ଯେ ପଖାଳ ଖାଇ ପଖାଳ ଖାଇକି ଯାଇକି ବୁଲୁଛି ପିଚି ମାମୁଁ ରୁଟି ଖାଇଛି ଦେଖିବା କ'ଣ ହେଉଛି ଚାଲ ନାସ୍ତା ରୁଟି ଆଳୁ ଭଜା ଜିଲାପି ପିଲାମାନେ ତ ଖାଇଦେଇଛନ୍ତି ସମସ୍ତେ ସଂକ୍ରାନ୍ତି ସବୁ ସାଧା ଛଣା ହେଉଛି ସଂକ୍ରାନ୍ତି ସାଧା ହେବ କାଲି ଚନ୍ଦ୍ରଣ ପନିର ଖୋଇଲାଣି ରାନ୍ଧିବାକୁ କାଲି ତାଙ୍କ ଖୁଡ଼ି ଘରକୁ ଯାଇଥିଲେ ଖାଇବାକୁ ଆଜି ପନିର ରନ୍ଧା ହେବ ଆପଣଙ୍କୁ ଦେଖିବା ଚୁପଚାପ ବସି ପାମ୍ପଡ଼ ଖାଇକି ଆଦୋ ହେଇକି ଚୁଅ ଚୁଅ ଛାଣିକି ରଖିଦେଇଥିଲି ଆଳୁ ବି ଛାଣିକି ରଖିଥିଲି ତ ମସଲାଟା କଷା କଷ ସବୁ କରିଦେଲି ପାଣି ଦେଇଦେବା ହେଇଗଲା କଣ୍ଡ ରେଡ଼ି ଆଉ ଅତି ରହିଲା ଛୁଇଁ ଆଳୁ ଭଜା ହେବ ଶାଗ ବି ଭଜା ବହୁତ ହୋଇଛି ଭାତ ଶାଗ ଭଜା କ'ଣ କ'ଣ ସ୍ପେଶାଲ ଟମାଟୋ ବାଇଗଣ ଆଳୁ କଞ୍ଚା ଲଙ୍କା ପିଆଜ ରସୁଣ ସବୁ ପଡ଼ିଛି ଗୋଟେ ପନିର ତରକାରୀ ଛୁଇଁ ଭଜା ବହୁତ ଲୋକଙ୍କୁ ହୋଇଛି ଶାଗ ଭଜା ଦହି ପଇସା ବି ଖାଇବୁ ଚାଲ ଖାଇଦେବ ପେଚି ମା ତମେ ଖାଇଥିଲା ଆଉ ଟିକେ ଘରେ ଖାଇବ ଏନା ହେଲେ ହଁ ଛୁଇଁ ଖାଉଛୁ ସେ କ'ଣ ହେବା ସକାଳ ଥରେ ପଖାଳ ଖାଇଥିଲା ପୁଣି ଆହୁରି ଭାଗରେ ଖାଇଦେଇ କ'ଣ ପଳେଇଛି ବୁଲିବାକୁ ରୁଟିଟା ଖାଇଥିଲା ସେଥିପାଇଁ ଭାତ ଡାଲି ଆଉ ପନିର ଆଳୁ ପନିର ଖାଇବା ନ ଖାଇବା ହେଲା ଭୋଗ ହେଲେ ଆଳୁ ବାଛି ଦେଇଛି ପନିର ଦେଇନ ଖାଲି ଆଳୁ ଦେଇଛି ପନିର ଦୁଇ ପିସ୍ ଦେଇଛି ଯଦି ଭଲ ଲାଗିବ ଖାଇବ ନ ହଁ ଏଗୁଡ଼ା ସବୁ ଆଳୁ ଗୁଡ଼ାକ ପନିର ତୁ ଖାଇବନି ବୋଲି ଆଜି ଦେଇନି ସେଇଟା ପନିର ହଁ ଦେଖିବୁ ଚାଖିବୁ କେମିତି ଲାଗୁ ଚିକେନ୍ ଭଳିଆ ଲାଗିବ ଏଇ ଦୁଇଟା ଦାମା ଦେଇଛି ଚାଖିକି ଦେଖିକି ଲାଗୁଛି ତାପରେ ମୋତେ କହିବୁ ତମର ଆଳୁ ଖା ପନିର ନଖା ପନିର ନଖା ତ ଆଳୁ ଖାନେ ପନିର ନଖା ଆଳୁ ଖା କ'ଣ ହେଇଛି ଟେଷ୍ଟ ହେଇଛି ହଁ ଖାଇବି
ଭାତ ଡାଲି ଛୁଇଁ ଭଜା ଶାଗ ଭଜା ବେଶୀ ମନା କଲା ତୁ ତ ନାହିଁ କଲୁ ଆଉ ପେଚି ହେଲା କି ପେଚି ଖାଉଛୁ ଛୁଇଁ ଭଜା ଆଳୁ ଭଜା ସବୁ ପେଚି ଛୁଇଁ ଭଲ ଲାଗୁଛି ନୁହଁ ମା ହଁ ଛୁଇଁ ମଞ୍ଜି ଖାଇଯାଉଛି ଦେଖିବାରେ ରୁଟି ତରକାରୀ ପନିର ତରକାରୀ ଏଇନା ଗୋଟେ ହେଇଛି ମିକ୍ସ ତରକାରୀ ପିଲାମାନେ ତ ଖାଇକି ଗଲେଣି ହେ ଶୋଇବାକୁ ଚାଲ ଖାଇଦେବା ନମସ୍କାର ନମସ୍କାର ଯାଇକି ଆପଣମାନେ ଦେଖିପାରିବେ ଦିନଯାକର ଫୁଲ୍ ଅପଡ଼େଟ୍ ଅଛି ଯାହାକି ଦିଦି ପଖାଳ ଭାତ ଭଲ ଲାଗୁଛି ଯାହାକି ଯେତେବେଳେ ତା'ର ମନ ହେଉଛି ସେତେବେଳେ କହିବା ମୋତେ ପଖାଳ ଦେବି ବୋଲି ଆମେ ମୋତେ ପଖାଳ ବି ବହୁତ ସବୁ ରେଡ଼ି କରିଥିଲା ଆଉ ସେ ଭଜା ଭଜା କରିକି ସେ ତା'ର ପଖାଳ ଚିଣ୍ଟୁ ଥର ଖାଇବେ ବୋଲି ବାହାରିଲା ବେଳକୁ କଣ୍ଡେଇ ଭାବିଲା ମୁଁ ପଖାଳ ଭିତରେ ପଖାଳ ଭଜାକୁ ଆଳୁ ଭଜା ଖାଇଲା ଭଲ ବଢ଼ିଆ ହେଇଛି ଟେଷ୍ଟ ବଢ଼ିଆ ହେଇଛି ମୋତେ ପଖାଳ ଦେବୁ ଯେତେବେଳେ ମନ ତା'ର ସେତେବେଳେ ଖାଏ ଦେଖିପାରିବେ ତ ଆଉ ବୁଧବାର ଦିନ ତ ସ୍ପେଶାଲ ଚିକେନ୍ ହେଲା ଚିଣ୍ଟୁ ମୋର ବହୁତ ଭଲ ଚିକେନ୍ ନା ଦେ ଆଉ ଚିକେନ୍ ତ କଷେଇଲେ ସେ ମା' ବୁଲାଗ ଗାଁ ଆସିବୁ କଣ୍ଢେଇ ପେଚି ଆଉ ଚିଣ୍ଟୁ ସମସ୍ତେ ଚିକେନ୍ କଷା ଖାଇଲେ ତା'ପରେ ଅଳ୍ପ ମାନେ ଝୋଳ ଦରକାର ତିନି ଚାରି ଦିନ ତ ଖାଉଛନ୍ତି ମୁଁ ତ ସବୁ ଆଇଁଷ ଖାଉନି ଆଉ ସେଥିପାଇଁ ଅଳ୍ପ ଝୋଳ ରଖିଥିଲି ଆଉ ଚାଲ ପିଲାମାନେ ତ ମୋତେ କହୁଥିଲେ ଭଲ ହେଇଛି ବୋଲି ତ ଏମିତି କଲା ଏକାଥରକେ ଯାଇ ବହୁତ ମାନେ କମ୍ ଭିଡ଼ି ଥିଲା ତ ସେଥିପାଇଁ ଉଦ୍ଧାର କମ୍ ଭିଡ଼ି ବଜାର ଘର କମ୍ ଭିଡ଼ି ହେଇଥିଲା ଉଦ୍ଧାର ସେଥିପାଇଁ ଆଉ ଭିଡ଼ି ମିଶେଇକି ତା ଭିଡ଼ି ଏକା ଘର ପକେଇକି ଯାଇକି ବଡ଼ଙ୍କ ଘରୁ ଖାଇବାକୁ ଯାଇଥିଲି ତ ଯାଇକି ମୋର ଫେଭରେଟ୍ ତରକାରୀ ଯାଇକି ଗୋଟେ ଦିନ ତରକାରୀ ମୁଁ ଯେତେବେଳେ ବି ମାନେ ବାହାଘର ପୂର୍ବରୁ ପିଲାଦିନେ ଯେତେବେଳେ ବି ରଜ ହେଲେ ଟାଇମ୍ ହେଲେ ତ ସାଙ୍ଗ ହେଇକି ଆମେ ସମସ୍ତେ ଗୁଡ଼ାକ ମାଛ ହେଇଟା ସାଙ୍ଗ ହେଇ ଖାଉ ବଡ଼ ଭୋଜି ତରକାରୀ ଭଲ ଲାଗେ ବଡ଼ ଭୋଜି ମାଛ ତରକାରୀ କରିକି ଆଉ ଏ ଭଜା ଭଜି ମୁଁ ତ ସାଧା ଉପରେ ସବୁ ଖାଉଛି ଯାଇକି ଆଉ ଭଜା ଭଜି ଏଇଟା ସବୁ କରିକି ଡାକିଥିଲେ ଆଉ ତ ସାଙ୍ଗ ହେଇ ଖାଇଲୁ ସମସ୍ତେ ଏ ତ କିଛି ନାହିଁ ଗୋଟେ ଖୁସିର କଥା ଯାହାକି ବଜାର ମଧ୍ୟ ଯେମିତି ଚିଣ୍ଟୁ ଆମର ପନିର ଆଙ୍କି ଥୋଇଥିଲା ପନିର ଆନ୍ଧ ହେଲା ବାକି ତ ସବୁ ଯେମିତି ନର୍ମାଲି ରହିବା କଥା ମୋର ସବୁ ସାଧା ସେତେବେଳେ ଦେଖିବେ ମୁଁ ସାଧା ହିଁ ଖାଇବି ଅଣପାଣି ଆଉ ସେତିକି ଆଉ କ'ଣ କହିବି ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରିବେ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବନି ଯଦି କିଛି ଭୁଲ ଦେବ ତା'ହେଲେ କ୍ଷମା କରିଦେବେ ଆପଣ କ୍ଷମା ପେଚି ମାତ ଯେମିତି ସବୁବେଳେ ତ ତାଙ୍କ ଚାଲିଛି ବୋଲଣ ଦୁଷ୍ଟାମି ତ କମ୍ ହେବ ନାହିଁ ଏଠି ଖାଇଲେ ଆଉ ଟିକିଏ ବେଶୀ ଦୁଷ୍ଟ ହେଉଛନ୍ତି ଯାଇକି ବାହାରେ ଖେଳୁଛନ୍ତି ଯେ ଅଥିରେ ଏମିତି ଏଠି ରହିଲେ ଜେଲ୍ରେ ରହିଲେ ଏଠି ଖାଇଲେ ପିଟି ଯାଉଛନ୍ତି ଏମିତି ହେଉଛନ୍ତି ଆମେ ଏଠି ତ ଘରୁ ବାହାରକୁ ଏତିକି ଆଉ କିଛି କଟ ନାହିଁ ଏଇଠି ତ ସବୁଆଡ଼େ ରଖିଲା କ'ଣ ଯୁଆଡ଼େ ପାଉଛନ୍ତି ଯାହା ଘରକୁ ପାଉଛନ୍ତି ତାହାକୁ ଯାଇକି ବୁଲୁଛନ୍ତି କଥା ତ ମାନୁନି କଣ୍ଢେଇ ତ ବେଶୀ ଦୁଷ୍ଟ ହେଉଛି ଯାଇକି ଟୋଟାଲି କଥା ମାନୁନି ପେଚି ମା ତା'ହେଲେ ଘରେ ରହୁଛି ପଟେ ଯାଉନି ଆଉ ସେ ତ ମୂର୍ଖ ମୂର୍ଖ ଏଠିକି ଏଠିକି ଯୁଆଡ଼େ ପାଇଲେ ଇଆଡ଼େ ତାକୁ ଜଗି ପାରିବନି ସେ ଦୁଷ୍ଟ ହେଉଛି ଚାଲ ଆଉ ତ ଦୁଇ ଚାରି ଦିନ କଥା ଆଉ କ'ଣ କହିବି ଆଜି ପାଇଁ ତ ଭିଡ଼ିଓ ଏତିକି ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ।